ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଜି ଆଜି ଆମର ଅଫ୍ ଡେ। ତ ଅଫ୍ ଡେରେ ଆମେ ପ୍ରାୟ ଆମେ ସ୍ପେଶାଲ୍ ଜିନିଷ କରୁ। ଚିକେନ୍, ମଟନ୍ ଆଡ଼େ ତ ଏବେ ଯାଏ ଆମେ ଯାଇନୁ। ଚିକେନ୍, ଅଣ୍ଡା, ଫିସ୍, ସେଇଭଳିଆ ଆମେ ଯାହାହେଲେ କିଛି ସ୍ପେଶାଲ୍ ଆଇଟମ୍ କରୁ। ତ ଆଜି ଆମେ ଯାଇଥିଲୁ ଚିକେନ୍ ପାଇଁ। ଆମେ ବହୁତ ଦିନରୁ ଯାଉଛୁ ଚିକେନ୍ ପାଇଁ। ଆଜିକୁ ହେବ 2 ନମ୍ବର ଦିନ ନା ଆମର? ହଁ, ଆଜି 2 ନମ୍ବର ଦିନରେ ଆଉ ଚିକେନ୍ କଟା ହେଉନି, ଚିକେନ୍ କଟା ହେଉନି କହିକି ଆମେ ଫେରି ଆସୁଛୁ। ତାପରେ ଆମେ ଗଲୁ ଆଉ ଗୋଟେ ଦୋକାନକୁ। ସେଇଠୁ କହିଲୁ କି ଆମର ପନିର ନେବାର ଅଛି। ତାପରେ ଆଖିକୁ ପଡ଼ିଗଲା ଇଏ ମସରୁମ୍। ତ ଆମେ ମସରୁମ୍ ନେଇ ଆସିଛୁ। ଆଜି ଆମେ କରିବୁ ମସରୁମ୍, ମସରୁମ୍କୁ ଭାତ। ଆଉ ଆଉ ତ କିଛି କରାହେବନି, ସେଇ ସେଇ ସେତିକି। ଦେଖନ୍ତୁ, ମସରୁମ୍ଟା ଆମର କଟାକଟି ସରିଯାଇଛି। ମସରୁମ୍ କଟାକଟି ଏଇଟା ସରି ମାନେ ଚାଲିଛି ଅଲମୋଷ୍ଟ। ଏଇଟା ଅଛି, ଅଧା କଟା ହେଇଯାଇଛି ଆଉ ଅଧା ଏଇଟା ବାକି ଅଛି। ମସରୁମ୍ ପ୍ୟାକେଟ୍କୁ କେତେ 150 ଟଙ୍କା ନେଲା। ଏଇଟା ବହୁତ ବଡ଼ ପ୍ୟାକେଟ୍। 2 ଜଣ ଖାଇଲା ବେଳକୁ ସେଇଟା ବହୁତ ବହୁତ, ମାନେ 2 ଟାଇମ୍ ଆରାମସେ ଦୁଇଟା ଦୁଇଟା ଯାକ ଖାଇପାରିବେ। ହେଲା, ଆଉ ଏଇଠି ହେଲେ 2ଟା ପିଆଜ ରଖିଛି, ଏଇଟା କଟା ହେବ। ତା ସହିତ ଅଦା ଆଉ ଯାହା ବି ମସଲା ମସଲି ହେବ। ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ କି ଆମେ ମସରୁମ୍ଟା ଆମେ କେମିତି କରୁଛୁ। ଏବେ ଚାଲନ୍ତୁ ବାହାରର ଦୃଶ୍ୟ ଦେଖିବା। ବାହାରେ କେମିତି ଅଛି, ହାୱା ପାଣି କେମିତି ଅଛି ଏଇଠିକାର, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବାହାରେ ବେଶୀ ଖରା ନାହିଁ, ଟିକେ ମେଘୁଆ ଅଛି, ଟିକେ ଖରା ଅଛି, ବାକି ଗରମ ନାହିଁ କି ଗୁଳୁଗୁଳି ନାହିଁ, ଭଲ ଅଛି। ଏଇଟା ହେଲା ମୋ ବେଡ଼୍। ବହୁତ କଚଡ଼ା ପଡ଼ିଛି। ଅଲମୋଷ୍ଟ ଏମିତି ହିଁ ସବୁବେଳେ ମୋ ବେଡ଼୍ଟା ପଡ଼ିଥାଏ। ଖାଲି ରାତିରେ ଖାଲି କ୍ଲିନ୍ ହୁଏ, ଯେତେବେଳେ ମୋର ଶୋଇବାର ଥାଏ। ଶୋଇବା ବେଳେ ମୋ ବେଡ଼୍ରେ ମୋତେ କିଛି ବି ଦରକାର ନାହିଁ, ଖାଲି ମୋ ବେଡ଼୍ ଆଉ ମୋ ମଣିଷ ଗୋଟେ। ଏଇଟା ଦେଖନ୍ତୁ, ମସଲାଟା ଏବେ କଷିବା ପାଇଁ ରଖାହେଇଛି। ମସଲା କଷା ହେବ। ଆଉ ଏଇଠି ହେଲା ମସରୁମ୍। ଟିକେ ହାଲକା ତେଲରେ ତାକୁ ଫ୍ରାଏ କରାହେଇଛି। ଏମିତି ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି ଏଇଠି। ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଏଇଟା ହେଲା ହଳଦୀ ଗୁଣ୍ଡ। ଟିକେ ଭଲ ଭାବରେ ତାକୁ ଗୋଳେଇଦେବା। ତାକୁ ଦେଖନ୍ତୁ, ଗୋଳେଇ ଦେଇଛି। ମସଲାର କଲର୍ କେତେ ଭଲ ଦେଖାଯାଉଛି। ଏଇଟା ଟିକେ ଭଲକି କଷିଯାଉ। ମସଲାର ତେଲ ଯେତେବେଳେ ବାହାରିବ, ସେଇ ସେତେବେଳେ ଆମେ ତାକୁ ପକାଇବା। ମସଲାଟାକୁ ସେଇ ସେତେବେଳେ ପକାଇବା। ଏବେ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଉଛି କିଛି। ମସଲାଟା କଷି ଯାଇଛି। ଏବେ ମୁଁ ମସରୁମ୍ ପକାଇବି। ମସଲାଟା କଷି ଯାଇଛି। ଏବେ ମୁଁ ଟମାଟୋଟା ପକାଇ ଦେଇଛି ସେଇଟାରେ। ଆଉ ବର୍ତ୍ତମାନ ଯାହା ଯେଉଁ ମସରୁମ୍ଟା ଯେଉଁ ତେଲରେ ଟିକେ ଫ୍ରାଏ ହେଇଥିଲା, ସେଇଟାକୁ ପକାଇଦେବା। ମସରୁମ୍ଟାକୁ ପକାଇ ଦେଇଛି। ଏଇଟା ଟିକେ ଅଳ୍ପ ତେଲରେ ଟିକେ ଫ୍ରାଏ କରିଦେଇଥିଲି। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ତାପରେ ଲୁଣ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ମସଲା ଗୁଡ଼ା ଯେମିତି ମସରୁମ୍ ଭିତରକୁ ପଶିବ, ତା ସ୍ୱାଦଟା, ଟେଷ୍ଟ ଟିକେ ଭଲ ଆସିବ ତାପରେ। ମସରୁମ୍ଟା ହେଇଗଲାଣି। ମସରୁମ୍ ତରକାରୀଟା ଆମେ ଟିକେ ଝୋଳ କରୁଛୁ, ଯେହେତୁ ଡାଲି କରା ହେଇନି, ସେଇଥିପାଇଁ ଆମେ ଏଇଟା ଝୋଳ କରିଦେଇଛୁ ଟିକେ। ଏଇଟା ଟେମ୍ପଟିଂ ଲାଗୁଛି। ଏବେ ଗାଧେଇ ସାରିଲା ମାନେ ଖିଆ ହେବ। ଆମର ସବୁ ଖାଇବା ରେଡ଼ି ହେଇଗଲାଣି। ଏଇଟା ହେଲା ଭାତ, ଏଇଟା ପାମ୍ପଡ଼, ଆଉ ଏଇଠି ହେଲା ମସରୁମ୍ ତରକାରୀ। ଏଇଟା ଲୁଣ, ଲଙ୍କା, ପିଆଜ। ଏବେ ଖାଇବା ଚାଲନ୍ତୁ, ଆଉ ଡେରି ନ କରିକି। ବହୁତ ଭୋକ ଲାଗିଲାଣି, ଏବେ ଖାଇବା। ଆଜି ଆମ ଦିନଟା ଏଇଭଳିଆ ଗଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବ୍ୟାକ୍ଗ୍ରାଉଣ୍ଡ ଉପରେ କେହି ବି ଧ୍ୟାନ ଦେବେନି।